ଆସିଛନ୍ତି ପାର୍ବତୀ ନନ୍ଦନ। ଚଳଚଞ୍ଚଳ ରାଜଧାନୀର ସମସ୍ତ ପୂଜା ମଣ୍ଡପ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନିଆରା ଢଙ୍ଗରେ ଅଗ୍ରପୂଜ୍ୟଙ୍କ ଆବାହନ ପାଇଁ ଚାଲିଛି ପ୍ରତିଯୋଗିତା। କେଉଁଠି ଦୀର୍ଘକାୟ ମୂର୍ତ୍ତି ପ୍ରସ୍ତୁତି ହୋଇଛି ତ କେଉଁଠି ଥିମ୍କୁ ନେଇ ପ୍ରସ୍ତୁତ ହୋଇଛି ପୂଜା ମଣ୍ଡପ। ସବୁ ବର୍ଷ ପ୍ରତ୍ୟେକ ବର୍ଷ ଅଲଗା ଅଲଗା ଥିମ୍ ଆମେ କରୁ। ପାଣି ଭିତରେ କରିଛୁ, ପାଣି ଭିତରେ ପୁରା ବାଟ ହେଇକି ପାଣି ଭିତରେ ଡେକୋରେଟ୍ ହେଇଛି। ଆଉ ଏ ବର୍ଷ ଗୋଟେ ନୂଆ ଆପଣ ଦେଖିଥିବେ ଆଦିଯୋଗୀ ହେଇକି ପାହାଡ଼ ଭଳିଆ ହେଇକି କରାହେଇଛି, ଗୁମ୍ଫା ବୋରା କେପ୍ର ଥିମ୍ ନେଇ କରାହେଇଛି। ନା ମହୁନ ଅବତାର ଯେମିତି ଶିବଙ୍କର ସେଇ ଅବସ୍ଥାରେ ଏ ବର୍ଷ ଗୋଟେ ଡେକୋରେସନ ପିଲାମାନେ କରିଛନ୍ତି। ଏଇଭଳି ଠାକୁରଙ୍କ ଆଶୀର୍ବାଦରୁ ମୁଁ କହୁଛି ପିଲାମାନେ ଏଇଭଳିଆ ଉନ୍ନତି ଅଧିକରୁ ଅଧିକ ନୂଆ ନୂଆ ଡେକୋରେସନ କରି କରନ୍ତୁ। ଅନ୍ୟପଟେ ରାଜଧାନୀରେ ଗଛ ଗଣେଶ, ଫୋକସରେ ପରିବେଶ ସୁରକ୍ଷା। ପରିବେଶ ସୁରକ୍ଷାର ବାର୍ତ୍ତା ନେଇ ଗଛ ଗଣେଶ ପୂଜା କରିଛି ବକୁଳ ଫାଉଣ୍ଡେସନ। ବିଜୁ ପଟ୍ଟନାୟକ ପାର୍କରେ ଗଛରେ ଗଣେଶଙ୍କ ସ୍ୱରୂପ କରି ପୂଜା କରାଯାଇଛି। ପ୍ରକୃତିକୁ ସୁହାଇଲା ପରି ଗଣେଶଙ୍କୁ ସୁସଜ୍ଜିତ କରାଯାଇଥିବା ବେଳେ ବାଉଁଶ ତିଆରି କାନରେ ବେଶ ସୁନ୍ଦର ଲାଗୁଛନ୍ତି ଗଜାନନ। ପରିବେଶ ପ୍ରକୃତି ଭିତରେ ଥିବା ସମ୍ପର୍କକୁ ସୁଦୃଢ଼ କରିବାକୁ ଯାଇ ଅଗ୍ରପୂଜ୍ୟଙ୍କୁ ଏଭଳି ନିଆରା ଢଙ୍ଗରେ ପୂଜା କରାଯାଉଛି। ଏହାସହ ନଡ଼ିଆରେ ମୂଷିକ ରାଜଙ୍କୁ ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ଗଛର ପ୍ରସାଦ ଦିଆଯାଉଛି, ଭୋଗ ନୁହେଁ, ଗଛର ଚାରା ପ୍ରଦାନ କରି ଆଉ ଏକ ବୃକ୍ଷର ସୃଷ୍ଟି ପାଇଁ ବାର୍ତ୍ତା ଦିଆଯାଇଛି। ସେହିପରି ହାତରେ ପ୍ଲାକାର୍ଡ ଧରି କୁନି ଗଣେଶ ବେଶରେ ଜଣେ ଶିଶୁ ମଧ୍ୟ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି। ଗଛ ସହିତ ଗୋଟେ ମଣିଷର ଯେମିତି ଆଗରୁ ଗୋଟେ ସମ୍ପର୍କ ଥିଲା, ଆମେ ପୂଜା କରୁଥିଲୁ ଗଛକୁ କି ଗଛ ସହିତ ଗୋଟେ ସମ୍ପର୍କ ଥିଲା, ଆମେ ଆମ ସଂସ୍କୃତିର ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା, ସେଇଟା କେମିତି ଫେରାଇ ଆସିବ। ତ ସେଇଥିପାଇଁ ଆମେ ଆଉ ଗଣେଶ ଗଜାନନ ଦେଖନ୍ତୁ ହାତୀ ମୁଣ୍ଡ ମଣିଷ ଦେହ ଆଉ ମୂଷା ତାଙ୍କ ବାହନ, ତ ଏଇଥିରୁ ଗୋଟେ ସବୁବେଳେ ଗଣେଶଙ୍କ ଦେହରେ ଗୋଟେ ବାର୍ତ୍ତା ରହିଛି ପରିବେଶ ପାଇଁ କି ସବୁ ଜୀବଜନ୍ତୁ ଏକ, ସବୁ ମିଶିକି ଅଛନ୍ତି, ବଡ଼ ଛୋଟ ସବୁ ଏକ। ତ ସେଥିପାଇଁ ଆମେ ବୃକ୍ଷ ରୂପରେ ହିଁ ଗଣେଶଙ୍କୁ ପୂଜା କରି ଆସୁଛୁ। ଆଉ ଓଡ଼ିଶାରେ ଆମେ ତ ଜଗନ୍ନାଥ ଆମର ଦାରୁ ଦେବତା, ତ ସେଥିପାଇଁ ସେହି ଭାବରେ ଆମେ ପୂଜା କରୁଛୁ। ଗଛ ସହ ମାନେ ଗୋଟେ ପର୍ସନାଲ୍ ଆସୋସିଏସନ୍ ଡେଭଲପ୍ କରନ୍ତୁ ଗଛକୁ। ସେମାନେ ଆମେ କହୁ କି ଆପଣ ବାହାଘର ହଉ, ବ୍ରତଘର ହଉ, କିମ୍ବା ଜନ୍ମଦିନ ହଉ, ଗଛ ଆପଣ ଗିଫ୍ଟ କରନ୍ତୁ, ଅଧିକରୁ ଅଧିକ ଗଛ ଲଗାନ୍ତୁ ଏବଂ ଗଛର ଯତ୍ନ ନିଅନ୍ତୁ। ତେଣୁ ଆମେ ଏଇଟା ଗଛ ସହ ଗୋଟେ ପର୍ସନାଲ୍ ଆସୋସିଏସନ୍, କଲଚରାଲ୍ ଆସୋସିଏସନ୍ ପ୍ରମୋଟ୍ କରୁଛି ଏଇ ମାଧ୍ୟମରେ। ପାର୍ବଣର ବିକୁଲ ସହ ଉତ୍ସବର ଆସର ଜମିଥିବା ବେଳେ ପ୍ରଥମେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ। ଏଥିପାଇଁ ରାଜଧାନୀର ସମସ୍ତ କ୍ଲବ ଓ ଆସୋସିଏସନ୍ ମଧ୍ୟରେ ନାହିଁ ନଥିବା ଉତ୍ସାହ। ନିଜ ନିଜ ପୂଜା ମଣ୍ଡପକୁ ଅନ୍ୟଠାରୁ ନିଆରା କରିବା ପ୍ରତିଯୋଗିତା ସହ ଗଣେଶଙ୍କୁ ଟିକେ ଭିନ୍ନ ଭାବରେ ଦେଖାଇବା ପାଇଁ ସାଜସଜା ଓ ମୂର୍ତ୍ତି ଉପରେ ବେଶ ଧ୍ୟାନ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ କବିତା ସ୍ୱାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।